गणेश पूजा आसिले चलचंचल हो उठे क्लब अनुष्ठान स्कूल ठारु आरंभ करी सहर तेबे ए गणेश पूजा समय रे जो क्लब माने पूजा करंती कि एसोसिएशन माने पूजा करंती एहार इतिहास केमि थिला से संपर्कित आमे आज आलोचना करिया आमे को अनुष्ठान नै जछु विनर एसोसिएशन ने तार किछि मेंबर अछन आमे सहित से अनुष्ठान केमति आरंभ होइतला पूजा केते मेंबर होइतले सब तार विवरणी कहिया पई गोटे कथा स्वागत करबी आसोसिएसन आरंभ कला बेले केबेठू आरंभ होइतला आसोसिएसन पूजा ଆମର 2006ରୁ ଆରମ୍ଭ ହୋଇଥିଲା ଆମର ଫାଇଟ୍ କ୍ଲବ୍ ଥିଲା ଆମେ ସ୍କୁଲ ସାଙ୍ଗସାଥି ମାନେ ମିଶିକି ଆମେ ଆରମ୍ଭ କରିଥିଲୁ ପୂଜା ତାପରେ ଆସ୍ତେ ଆସ୍ତେ ଆମର ବଡ଼ ଭାଇ ଉମା ଭାଇ ଆମର ସହିତ ମିଶିକି ବହୁତ ସହଯୋଗ କରିକି ଆଜି ଏତେ ବଡ଼ ପୂଜା ଆୟୋଜନ କରିପାରୁଛୁ ତାଙ୍କ ଭାଇନାଙ୍କ ସହସେ ଆଉ ଆଗରୁ ଆମେ ଛୋଟ ସାଙ୍ଗସାଥି ସବୁ ମିଶିକି ଆମେ କରିଥିଲୁ ଯେଉଁ ପୂଜାଟା ଆଜି ଆମକୁ ନିଜକୁ ଗର୍ବ ଲାଗୁଛି ଯେ ଆମେ ଏତେ ବଡ଼ ଓଡ଼ିଶାରେ ମାନେ ବହୁତ ଗର୍ବିତ ଲାଗୁଛି ଯେ ଆମେ ଓଡ଼ିଶାରେ ଫାଷ୍ଟ ବଡ଼ ମୂର୍ତ୍ତି କରିକି ଆମେ ବହୁତ ମାନେ ପ୍ରିୟ ଲୋକ ଇଏ କରୁଛୁ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲା ଆପଣ କେତେ ବଡ଼ ମୂର୍ତ୍ତି ହେଉଥିଲା ଆପଣଙ୍କର ସେତେବେଳେ ଆମେ 5-6 ଫୁଟ ଫାଷ୍ଟ ଆଣିକି ପୂଜା କରୁଥିଲୁ ସାଙ୍ଗସାଥିମାନେ ଫାଷ୍ଟ ତାପରେ ଆମେ ଓଡ଼ିଶାର ଫାଷ୍ଟ ବଡ଼ ମୂର୍ତ୍ତି କଲୁ 25 ଫୁଟ ମୂର୍ତ୍ତି ତାପରେ ଆସ୍ତେ ଆସ୍ତେ ଏପଟୁ ଆମର କ୍ଲବ୍ ଥିଲା ଫାଇଟ୍ କ୍ଲବ୍ ତାପରେ ଏପଟେ ଆମେ ଆସିଲା ପରେ ଭାଇନାଙ୍କ ସହିତ ୱିନର୍ ଆସୋସିଏସନ୍ ଆମର ନାଁ ହୋଇକି ତାପରେ ଆମେ ମେମ୍ବରମାନେ ସବୁ ଭାଇନାଙ୍କ ସହିତ ମିଶାମିଶି କରି ଆମର ଏବେ କ୍ଲବ୍ରେ 115-120 ଜଣ ମେମ୍ବର ଅଛନ୍ତି 4-5 ଜଣ ଯେଉଁ ଆରମ୍ଭ କରିଥିଲେ କେମିତି ମାନେ ଆପଣ ହଠାତ୍ ବସିଥିଲେ ଆଲୋଚନା କଲେ ନା କ'ଣ କେମିତି ଆଲୋଚନା କରିଥିଲେ ସେତେବେଳେ ଆପଣ ଆମେ ଛୋଟ ମୂର୍ତ୍ତି ତ ପୂଜା କରୁଥିଲୁ ସ୍କୁଲ ସାଙ୍ଗ ମିଶିକି ଏମିତି କଥା ହଉ ଆମର ସାଙ୍ଗ ଜଣେ କହିଥିଲେ ଦିଲୀପ ମୋଟା ଯିଏ ସେ କହିଲେ ଯେ ଆମେ ଗୋଟେ ବଡ଼ ମୂର୍ତ୍ତି ଗୋଟେ କରିବା ମୁମ୍ବାଇରେ ବଡ଼ ମୂର୍ତ୍ତି ହେଉଛି ଆମେ ଗୋଟେ ବଡ଼ ମୂର୍ତ୍ତି କରିବା କେତେଜଣ ମେମ୍ବର ଥିଲେ ଏଇଟା ଆପଣ ସେତେବେଳେ ଆମେ ମେମ୍ବର ଥିଲୁ 8-10 30 ଜଣ ପାଖାପାଖି ମେମ୍ବର ଥିଲୁ ଏଇ ଯେଉଁ ବଡ଼ ଚିନ୍ତାଧାରା କଲେ ସେଇଟା କେବେ ମାନେ କେଉଁ ମସିହାରେ ଚିନ୍ତା କଲେ ସେଇଟା କେମିତି ଚିନ୍ତା କଲେ ଆପଣ ଏଇଟା ତ ଆମର 2014ରୁ ହିଁ ଫାଷ୍ଟ ବଡ଼ ମୂର୍ତ୍ତି ଆମେ କରିଥିଲୁ ହଠାତ୍ କ'ଣ ଆପଣ ମାନେ କିଏ କହିଲେ ଆସି ବଡ଼ ମୂର୍ତ୍ତି କର ନା ଆପଣ ଭିତରେ ଆଲୋଚନା କଲେ ନା ଏଥର ବଡ଼ ମୂର୍ତ୍ତି ଆମେ କରିବା ଆମେ ସେମିତି ବସିଥିଲୁ ପୂଜା ପେଣ୍ଡାଲ ଉପରେ ଆମର ସେପଟେ ଯେତେବେଳେ ପୂଜା ପେଣ୍ଡାଲ ଆମର ଥିଲା ଆମେ ସେଠି ବସିଥିଲୁ ସେତେବେଳେ ଆମେ କହିଲୁ ଯେ ଆମ ସାଙ୍ଗ ଜଣେ କହିଲେ ଯେ ଆମେ 2 ଜଣ ସାଙ୍ଗ କହିଲେ ଆମେ ବଡ଼ ମୂର୍ତ୍ତି ଗୋଟେ କରିବା କ୍ଲବ୍ରେ ସେଇଠୁ ତ ସମସ୍ତେ ବଡ଼ ଭାଇମାନଙ୍କୁ ହରିଆ ଭାଇନା ହରିଆ ପଚାରିକି ସବୁ ଆରମ୍ଭ କଲୁ ବଡ଼ ମୂର୍ତ୍ତି ଆରମ୍ଭ କଲୁ ଆଉ ଗୋଟେ କଥା ପୂଜା କରୁଛନ୍ତି ଆପଣ ଆପଣ କେତେ ମସିହାରୁ ଏଇ ଆସୋସିଏସନ ସହିତ ଜଡ଼ିତ ଅଛନ୍ତି ଯାହା ବି ହେଲେ ମୋର ହେଇଗଲାଣି 20-22 ବର୍ଷ ହେଇଗଲାଣି ଆଜ୍ଞା କେତେ ଖୁସି ଲାଗୁଛି ଆସୋସିଏସନ ସହିତ ଜଡ଼ିତ ହୋଇ ଖୁସି କ'ଣ ଆଜ୍ଞା ଆମେ ଫାଷ୍ଟ ଯେତେବେଳେ କରୁଥିଲୁ ବହୁତ ଛୋଟ ପୂଜା କରୁଥିଲୁ ଆମେ ମେସିନ୍ ହେଇ 15-20 ଜଣ ସାଙ୍ଗସାଥି ମିଶିକି ଆମେ ନିଜ ନିଜ ଭିତରେ କଲେକ୍ସନ୍ କରିକି ଆମେ ଗୋଟେ ଛୋଟ ମୂର୍ତ୍ତି ଆମର ଅପୋଜିଟ୍ ପଟେ ତିଆରି କରୁଥିଲୁ ଏବେ ଆମେ 2014ରୁ ବଡ଼ ମୂର୍ତ୍ତି କରିଆସୁଛୁ ବହୁତ ଖୁସି ବି ଲାଗୁଛି ଆମ ଭାଇ ଯିଏ ଉମା ସିଏ ଆମକୁ ସାହସ ଦେଇଛନ୍ତି ଯେ ଭୁବନେଶ୍ୱର ମାର୍କେଟରେ ଗୋଟେ ବଡ଼ ମୂର୍ତ୍ତି କରିକି ଦେଖେଇବା ବୋଲି ପ୍ରଥମେ ଛୋଟ ମୂର୍ତ୍ତି କହୁଥିଲେ ତାର ବଡ଼ ମୂର୍ତ୍ତି କଲେ ଲୋକଙ୍କର ରିଆକ୍ସନ୍ କେମିତି ଥିଲା ସେତେବେଳେ ଆପଣଙ୍କର ଲୋକଙ୍କ ରିଆକ୍ସନ୍ କ'ଣ ଲୋକ ଧୀରେ ଧୀରେ ଆସିବାକୁ ଚେଷ୍ଟା କଲେ ଯେ ଏଠି ଏଇ ଜାଗାରେ ଅନୁଷ୍ଠାନ ହେଉଛି ଗୋଟେ ବଡ଼ ମୂର୍ତ୍ତି ସେଇଥିପାଇଁ ଲୋକ ସଂଖ୍ୟା ଟିକେ ବଢ଼ିଲେ ଏବେ କେତେଜଣ ମେମ୍ବର ଅଛନ୍ତି ଆପଣଙ୍କ ପାଖରେ ଏବେ ଆମର 120 ପାଖାପାଖି ମେମ୍ବର ଅଛନ୍ତି କ'ଣ ବିଶେଷତ୍ୱ ରହିଛି ଆପଣଙ୍କର ଗୋଟେ ଦେଖାଯାଏ ଗୋଟେ ମାନେ ୱିନର୍ ଆସୋସିଏସନ୍ର ଆପଣ କହିବେ କ'ଣ ବିଶେଷତ୍ୱ ରଖିଛନ୍ତି ଆପଣ ସବୁବେଳେ ବିଶେଷତ୍ୱ ମାନେ ଆଜ୍ଞା ଆମର ଏଇଠି 7 ଦିନ ପ୍ରସାଦ ସେବନ ହୁଏ ଆଉ ଭଜନ ସମାର ହୁଏ ଆମର ସେମିତି ଇଏ କାର୍ଯ୍ୟକ୍ରମ କିଛି ହୁଏ ନାହିଁ ଆମର ଭଲ ଅନୁଷ୍ଠାନ ଏଇଠି ସବୁବେଳେ ହୁଏ ନିଶ୍ଚିତ ଭାବେ ତ କହୁଥିଲେ ମାନେ ଭଲ ଅନୁଷ୍ଠାନ ଭାବେ ସେ ଭଜନ ସନ୍ଧ୍ୟାକୁ ଗୁରୁତ୍ୱ ଦିଅନ୍ତି ଆଉ ଜଣେ ଭାଇ ଆମ ସହିତ ଅଛନ୍ତି ସେ କହିବେ ତାଙ୍କର ଅନୁଭୂତି ଗୋଟେ କଥା ଭୁବନେଶ୍ୱରରେ ଆପଣ ଦେଖିବା ପାଇଁ ଗଲେ ୱିନର୍ ଆସୋସିଏସନ୍ ଏକ ଅନୁଷ୍ଠାନ କହିଲା ଭଳିଆ ଗୋଟେ ବଡ଼ ଅନୁଷ୍ଠାନ ସେଭଳିଆ ମୂର୍ତ୍ତି ବଡ଼ କରିବା ପାଇଁ ଚିନ୍ତା କରେ ତେବେ କ'ଣ କହିବେ ଯେ ବଡ଼ ମୂର୍ତ୍ତି କନସେପ୍ଟ ଯେଉଁ ଭାଇ କମର କଲେ ମୁମ୍ବାଇରୁ ଆପଣ ଇଏ କଲେ ସେ ଯେଉଁ କନସେପ୍ଟ କେମିତି ଆମେ ସିଲେକ୍ଟ କରନ୍ତି ସବୁ ବର୍ଷ କେଉଁ କନସେପ୍ଟ ନେଇ ପୂଜା କରନ୍ତି ପ୍ରତିବର୍ଷ ଆମର ଯେତେବେଳେ ଏବେ ଗ୍ରୁପ୍ରେ ମିଟିଂ ହୁଏ ଆମର କ୍ଲବ୍ରେ ମିଟିଂ ହୁଏ ମିଟିଂରେ ସମସ୍ତଙ୍କର ମତ ନେଇକି ଯିଏ ଯାହାର ସବୁ ଫଟୋ ସିଲେକ୍ସନ୍ କରିକି ରଖିଥାନ୍ତି ବାହାର ସବୁ ଡିଜାଇନ୍ ସବୁ ସିଲେକ୍ସନ୍ କରି ରଖିଥାନ୍ତି ମିଟିଂ ଟାଇମ୍ରେ ସେଇଟାକୁ ଆମର ସମସ୍ତଙ୍କୁ ଦେଖେଇକି ବଡ଼ ଭାଇ ପ୍ରେସିଡେଣ୍ଟ ସମସ୍ତଙ୍କୁ ଦେଖେଇକି ସେଇଟା ଗୋଟେ ମଡ଼େଲ ଆମର ସିଲେକ୍ଟ କରାହୁଏ ପ୍ରତିବର୍ଷ ଅଲଗା ଅଲଗା ଗଜାନନଙ୍କର ଅଲଗା ଅଲଗା ଅବତାର ହୁଏ କେଉଁ ବର୍ଷ ଅନନ୍ତ ଶୟନ କେଉଁ ବର୍ଷ ଆମର ଶିବଙ୍କର ହେଇଥିଲା ରୁଦ୍ର ଅବତାର ତା'ପରେ ଏଇ ବର୍ଷ ହେଉଛି କାଳିଆ ଦଳନ ବହୁତ 2014ରୁ ଆଜିକି 2023 10 ବର୍ଷ ହେଇଗଲାଣି ବଡ଼ ମୂର୍ତ୍ତି ଚାଲିଛି ଏଇ ଯେଉଁ ପ୍ରସ୍ତୁତିଟା କେଉଁ ମାସରୁ ଆରମ୍ଭ ହୁଏ ଆପଣଙ୍କର ଏ ପ୍ରସ୍ତୁତିଟା ଆମର ମୂର୍ତ୍ତି କାମଟା ଆରମ୍ଭ ହୋଇଯାଏ ଆମର 45 ଦିନ ପୂର୍ବରୁ ଆମର ମହାବିନାୟକ ପାଖରୁ ପୂଜା ହେଇକି ଆଜ୍ଞାମାଳ ଆସେ ଆଜ୍ଞାମାଳ ଏଠି ପୂଜା ହେଇକି
ନନା ପୂଜା କରିକି ମୂର୍ତ୍ତି କାମ ଆରମ୍ଭ କରାହୁଏ। ଆଉ କ'ଣ ଗୋଟେ ବିଶେଷତ୍ୱ ଆପଣ ରଖିଛନ୍ତି ଯାହାକି ଆପଣଙ୍କୁ ସେଇଟା ଗୋଟେ ନିଆରା ରଖନ୍ତି ଭୁବନେଶ୍ୱର ଭିତରେ? ଆପଣ ଭୁବନେଶ୍ୱରରେ ଆମେ ଏଇଟା କେବଳ ଗଣେଶ ପୂଜା ପାଇଁ ନୁହଁ, ଆମର ପ୍ରତିବର୍ଷ ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ହୁଏ। ତା'ପରେ ମାନେ ସୋସିଆଲ୍ ସର୍ଭିସ୍, ଯେମିତି ଆମର ଷଣ୍ଢ ଗୋଟେ ଘର ଅଛି ଏଇଠି, ପ୍ରତି ଯେଉଁଠି ବି କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରେ ଗାଈ ହଉ ଷଣ୍ଢ ହଉ ସବୁ ଖଣ୍ଡିଆ ହେଇକି ପଡ଼ନ୍ତି, ଯେଉଁଟାକି ଅଲଗା କେହି ନେଇପାରନ୍ତିନି, କେୟାର କରିପାରନ୍ତିନି, ସେମାନଙ୍କୁ ଏଇଠି ଆସିକି ତାଙ୍କର ଟ୍ରିଟମେଣ୍ଟ କରାହୁଏ ହୁଏ। ତା'ପରେ ବର୍ଷା ଦିନେ ବୃକ୍ଷରୋପଣ, ପ୍ରାୟ ଅନ୍ନଛତ୍ର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସ୍କୁଲ ଅଛି କି ଅନାଥ ଆଶ୍ରମ ଅଛି, ସେଇ ଛୁଆମାନଙ୍କୁ ସବୁ ଖାତା ପେନ୍ ଖାଇବା ଏମିତି ସବୁ ଡୋନେଟ୍ କରାହୁଏ। ମାନେ ସୋସିଆଲ୍ ଆକ୍ଟିଭିଟି ବହୁତ ରହେ ଗଣେଶ ପୂଜା ସାଙ୍ଗରେ। ପୂଜା ଯେତେ ଆରମ୍ଭ ହୋଇଥିଲା ସେତେବେଳେ କ'ଣ ଅସୁବିଧା ହେଉଥିଲା ଏମିତି ଆପଣ ପୂଜା ଯେତେ ଆରମ୍ଭ ହେଉଥିଲା? ପୂଜା ତ ଆରମ୍ଭ ବେଳେ ମୁଁ ନଥିଲି, ଏମାନେ ସାଙ୍ଗସାଥି ହେଇକି 2006 ପୂଜା ଆରମ୍ଭ କରିଥିଲେ। ସେମାନେ ସାଙ୍ଗସାଥିରେ ନିଜେ ବାଉଁଶ ପୋତି ନିଜ ଭିତରେ କଲେକ୍ସନ୍ କରି ପୂଜା କରୁଥିଲେ। ମୁଁ 2009 ଯେତେବେଳେ କର୍ପୋରେଟର୍ ହେଲି, ସେମାନେ ମୋତେ କର୍ପୋରେଟର୍ ହିସାବରେ ଇନଭାଇଟ୍ କରିଥିଲେ ପତାକା ଉତ୍ତୋଳନ କରିବା ପାଇଁ। ତା'ପରଠୁ ମୁଁ ତାଙ୍କ ସହିତ ସାମିଲ ହେଲି। ଆଉ ଯେଉଁ କହୁଥିଲେ 2014 ଆମେ ଫାଷ୍ଟ ଡିସାଇଡ଼୍ ଯେଉଁ କଲୁ, ଆମର ଦିଲ୍ଲୀପ ବୋଲି ଜଣେ ମେମ୍ବର୍ ଅଛି, ସିଏ କହିଲା ସମସ୍ତେ ତ ସୁନ୍ଦର ତୋରଣ କରୁଛନ୍ତି, ଗେଟ୍ କରୁଛନ୍ତି, ଆମେ ବମ୍ବେ ଭଳିଆ ଯେମିତି ବଡ଼ ମୂର୍ତ୍ତି ହୁଏ ଆମେ ଏଠି ବଡ଼ ମୂର୍ତ୍ତି ଆରମ୍ଭ କରିବା। ଆମର ତ ବଜେଟ୍ ବେଶୀ ନାହିଁ, ତେଣୁ ଆମ ବଜେଟ୍ ଭିତରେ ଆମେ ମୂର୍ତ୍ତି ଉପରେ ଧ୍ୟାନ ଦେବା, ବଡ଼ ମୂର୍ତ୍ତି କରିକି ଆମେ ପୂଜା କରିବା। ତେଣୁ ସେଇଠୁ ଫାଷ୍ଟ ଆମର ସେଇଟା 28 ଫୁଟ୍ ମୂର୍ତ୍ତିର ଆରମ୍ଭ ହୋଇଥିଲା। ଲୋକ ଯେହେତୁ ଏଇଟା ସହିନର ଭିତର ଏରିଆ ରହୁଛି, ଲୋକମାନେ ଗହଳ ଏଠି ରୁହନ୍ତିନି ପୂଜାରେ, ଯେତିକି ପିଲା ମେମ୍ବର ସେତିକି ସାଧାରଣ ଦର୍ଶକ ଆସନ୍ତିନି। କିନ୍ତୁ ବଡ଼ ମୂର୍ତ୍ତି ହେଲା ପରେ ଲୋକମାନେ ଆସ୍ତେ ଆସ୍ତେ ଯେତେବେଳେ ସୋସିଆଲ୍ ମିଡ଼ିଆ ହଉ ମିଡ଼ିଆରୁ ହଉ ଜାଣିବାକୁ ପାଇଲେ, ଲୋକଙ୍କ ସଂଖ୍ୟା ଏଠି ବଢ଼ିଲା, ଗହଳି ଚଳି ପଡ଼ିଲା। ଭସାଣୀ ହେଉଥିଲା ଆପଣଙ୍କର? ତା ପୂର୍ବରୁ ଭସାଣୀ ହେଉଥିଲା, ଯେବେଠାରୁ 28 ଫୁଟ୍ ମୂର୍ତ୍ତି ହେଲା ତାପରକୁ ଆଉ ଭସାଣୀ ଗଲାନି। ଏଇଠି ହିଁ ପାଣି ସ୍ପ୍ରେ କରିକି ଗଣେଶ ମୂର୍ତ୍ତି ବିସର୍ଜନ କରାଯାଏ। ଏବଂ ସବୁଠାରୁ ବଡ଼ ବିଶେଷତ୍ୱ ହେଲା ଯେ ଆମର ମୂର୍ତ୍ତିରେ ଲାଗିଥିବା ପ୍ରତ୍ୟେକ ଜିନିଷକୁ ଆମେ ଏଠି ରିୟୁଜ୍ ରିସାଇକ୍ଲିଂ କରୁ, ଯେଉଁଟାକି ଆମର ପାଣିକି କିଛି ଜିନିଷ ଯାଏ ନାହିଁ। ଆପଣଙ୍କର ବଜେଟ୍ କେତେ ବଜେଟ୍ରେ ପହଞ୍ଚି, ପୂଜା ବଜେଟ୍ କେତେରୁ ଆରମ୍ଭ ହୋଇଥିଲା? ପୂଜା ବଜେଟ୍ ଆମର ହିସାବ କଲେ ଆମର ପୂଜା ବଜେଟ୍ ପ୍ରାୟ ଆମର ଯେତିକି ଖର୍ଚ୍ଚ ହୁଏ ତା ପ୍ରାୟ ସବୁ ବିଭିନ୍ନ ବାଟରେ ବିଭିନ୍ନ ଲୋକ ସ୍ପନ୍ସରସିପ୍ କରନ୍ତି, ତେଣୁ ଆମେ ତାକୁ ଟୋଟାଲ୍ ମିଶାଇଲେ ପାଖାପାଖି 8 ଲକ୍ଷ ବଜେଟ୍ ହେବ। କିନ୍ତୁ ବହୁତ ଖର୍ଚ୍ଚ ଆମେ ସେଇଟା କରୁନାହୁଁ, କାରଣ ଯେମିତିକି ଆମର 7 ଦିନ ଏଠି ପ୍ରସାଦ ସେବନ ହୁଏ, 7 ଦିନ ପ୍ରସାଦ ସେବନ, ପ୍ରତ୍ୟେକ ଦିନ ଜଣେ ଜଣେ ଲୋକ ଯିଏକି ଯିଏ ବି ଆମର ଏଠି ଶ୍ରଦ୍ଧାଳୁ ଆସନ୍ତି ପ୍ରସାଦ ପାଇକି ଯାଆନ୍ତି, ସେମାନେ ଜଣେ ଜଣେ ଖର୍ଚ୍ଚ, ତେଣୁ ସିଏ 5 ଲକ୍ଷ ଟଙ୍କାର ବଜେଟ୍ ଆମର ସେଥିରେ ଖର୍ଚ୍ଚ ହୁଏ ନାହିଁ। ଆଉ ବିଭିନ୍ନ ଜିନିଷ ଯେମିତି ସେ ବଜେଟ୍ଟା କେତେ ଥିଲା, ମାନେ ପୂର୍ବରୁ ଯେଉଁ ପ୍ରଥମେ ପୂଜା ଆରମ୍ଭ କଲେ ସେତେବେଳେ ଏମାନେ ପୂଜା ଯେତେବେଳେ ଛୋଟକିରି କରୁଥିଲେ 30,000 ବଜେଟ୍ରେ ପୂଜା ହେଉଥିଲା। ତା'ପରେ ବଢ଼ି ବଢ଼ି ବର୍ତ୍ତମାନ ଆମର 8 ଲକ୍ଷ ଯଦି ଆମେ ତାକୁ ମିଶାଇବା ସବୁ 8 ଲକ୍ଷ ବଜେଟ୍ ହେଉଛି। କିନ୍ତୁ ଆମର ମ୍ୟାକ୍ସିମମ୍ ଜିନିଷ ସ୍ପନ୍ସରସିପ୍ରେ ହେଉଛି, ଆମର ମେମ୍ବରସିପ୍ରୁ ମ୍ୟାକ୍ସିମମ୍ ଯାହା ଆମ ପୂଜା ଖର୍ଚ୍ଚ ଆସିଯାଏ। ମୂର୍ତ୍ତି ଆମର ସ୍ପନ୍ସରେ ଜଣେ ଯିଏ ଆମର ଏଠି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରନ୍ତି ସିଏ ମୂର୍ତ୍ତି ପଇସାଟା ସେଠୁ ଆସିଯାଏ, ଖାଇବା ପିଇବା ଆସେ, ଆଉ ଯାହା ଅଳ୍ପ ସବୁ ବିଭିନ୍ନ ଖର୍ଚ୍ଚ ରହିଲା ଇଲେକ୍ଟ୍ରି ପୂଜା ସେସବୁ ଖର୍ଚ୍ଚ ଆମର ଯାହା ଚାନ୍ଦା ଆଦାୟ ହୁଏ ଆମ ମେମ୍ବରମାନଙ୍କ ଭିତରୁ, ଆଉ ଆମର ସହିଦନଗର ବାସିନ୍ଦା ଯେଉଁମାନେ କି ଅଫିସ୍ ଅଛି କି ଦୋକାନ ଅଛି ସେମାନେ ଯିଏ ଯାହା ଖୁସିରେ ଦିଅନ୍ତି ତାଙ୍କ, ଆଉ ଲୋକମାନଙ୍କର ସହିଦନଗର ସମସ୍ତ ବାସିନ୍ଦାଙ୍କର ବି ଆଗ୍ରହ। ଆମର ତ ଖାଇବା ପିଇବା ଯେଉଁଟା 7 ଦିନ ହୁଏ, ତା ବାଦ ବି ବିଭିନ୍ନ ସହିଦନଗର ବାସିନ୍ଦାମାନେ ତାଙ୍କ ନିଜ ତରଫରୁ କିଏ ଡାଲି ବସ୍ତାଏ କିଏ ଚାଉଳ ବସ୍ତାଏ ତାକୁ ବି ଦିଅନ୍ତି, ସିଏ ଆମର ସେଇ ଖାଇବାରେ ମିଶିକି ଲୋକମାନଙ୍କୁ ପ୍ରସାଦ ସେବନ ଦିଆଯାଏ। ଆଉ ଏବଂ ଆମ ପୂଜାର ବଡ଼ ବିଶ୍ୱସ୍ତ ହେଲା ଭୁବନେଶ୍ୱରରେ ପ୍ରଥମେ ଆମେ ଗଣେଶ ପୂଜା କହିଲେ ଆପଣମାନେ ଜାଣିଥିବେ ଯେ ଗଣେଶ ପୂଜା ହେଲା ପୁଷ୍ପାଞ୍ଜଳି ଦେଲେ ପୂଜା ଶେଷ, ଆମେ ଏଠି ଆରମ୍ଭ କଲୁ ସବୁଦିନ ସବୁଦିନ ଆମର 1008 ଆହୁତି ହୁଏ, ଯେମିତି ଜଳଖିଆ ଭୋଗ ଅନ୍ନ ଭୋଗ ଆମର ଏଠି ଭୋଗ ଲାଗେ, ସନ୍ଧ୍ୟାରେ ଆଳତୀ ହୁଏ, ତେଣୁ ଆମର ଯେଉଁ 1008 ଆହୁତି ବ୍ରାହ୍ମଣମାନେ ପୁରା ଯେତିକି ଦିନ ପୂଜା ରୁହେ ଆମର ସେଇଟା ହେଲା ମେନ୍ ବିଶେଷତ୍ୱ। ଆଉ ସେଥିପାଇଁ ଏଠି ଲୋକମାନଙ୍କର ଧାର୍ମିକ ଭାବନାଟା ଅତି ନିବିଡ଼ ଭାବେ ଜଡ଼ିତ ହେଲା, ସେଥିପାଇଁ ଲୋକ ସ୍ୱେଚ୍ଛାକୃତ ଭାବେ ଏଠିକି ଆସନ୍ତି ଦାନ କରନ୍ତି। ଆମେ
ବାହାର କୋଲକାତାର ପ୍ରାୟତଃ କାରିଗରମାନେ ଆଣନ୍ତି, ଆପଣ ଯେଉଁ କାରିଗର ଆଣୁଛନ୍ତି କେଉଁଠୁ ଆଣୁଛନ୍ତି? ଆମର ଆମର ଏଠାରେ ଓଲ୍ଡ ଟାଉନ୍ରେ ଆମର ଯେ ମୁଖ୍ୟ କାରିଗର ଅରୁଣ ମହାପାତ୍ର ଭାଇନା, ତାଙ୍କୁ ଆମେ ଦେଉ। ସିଏ ଓଡ଼ିଆ କାରିଗର ଆଉ କାଲକାଟା କାରିଗର ମିଶେଇକରି କାମ କରନ୍ତି, କିନ୍ତୁ ତାଙ୍କ ତତ୍ତ୍ୱାବଧାନରେ ଯିଏ ଓଡ଼ିଆ କାରିଗର ମୁଖ୍ୟ କାରିଗର ଅରୁଣ ମହାପାତ୍ର ଓଲ୍ଡ ଟାଉନ୍ ତାଙ୍କ ଘର, ତାଙ୍କ ତତ୍ତ୍ୱାବଧାନରେ ହୁଏ। ସେଇଟା ଆପଣ କ'ଣ ଡିସ୍କସନ୍ ହୁଏ ଆମେ କେଉଁଠି ଆଣିବା ନା? ଆପଣ ବିଶେଷ କରି ରଖିଛନ୍ତି ଆପଣ କି ଆମ ଓଡ଼ିଶା କାରିଗର କେବଳ ନାହିଁ, ଆମର ଯେବେଠାରୁ ବଡ଼ ଗଣେଶ ମୂର୍ତ୍ତି ହେଲାଣି ଆମେ ଅରୁଣ ଭାଇନା ତାଙ୍କୁ ହିଁ ଦେଉ, ତେଣୁ ସିଏ ତାଙ୍କର କେମିତି ମୂର୍ତ୍ତି ହେବ ଇଏ ହେବ ଓଡ଼ିଆ କାରିଗର ବଙ୍ଗାଳୀ କାରିଗର, କାରଣ ତାଙ୍କର ଓଲ୍ଡ ଟାଉନ୍ରେ ବି ତାଙ୍କର ଫ୍ୟାକ୍ଟ୍ରି ଅଛି ଯେଉଁଠିକି ସେ ମୂର୍ତ୍ତି କରିକି ସାରା ଭୁବନେଶ୍ୱରକୁ ସେଲ୍ କରନ୍ତି, ତେଣୁ ତାଙ୍କର ଓଡ଼ିଆ କାରିଗର ସହିତ ବଙ୍ଗାଳୀ କାରିଗରକୁ ବି ଆଣିକି, ଯେହେତୁ ତାଙ୍କର ବହୁ ମାତ୍ରାରେ କାମ ତେଣୁ ସିଏ ବିଭିନ୍ନ ଲୋକଙ୍କୁ ଆଣିକି କାମ କରାନ୍ତି। ପ୍ରତିବର୍ଷ ଆମର ମୂର୍ତ୍ତିର କନସେପ୍ଟ ଚେଞ୍ଜ ହୁଏ। ଶେଷ ବର୍ଷ ଆମର ହେଇଥିଲା ସୂର୍ଯ୍ୟଙ୍କ ରଥରେ ଗଣେଶ ଆସିଥିଲେ, ଏଥରକ ଆମର କାଳିଆ ଦଳନ ଗଣେଶ ଆସୁଛି। କେତେ ଫୁଟ୍ର ରହିଛି ମୂର୍ତ୍ତି? 46 ଫୁଟ୍ ଗଣେଶ। ଲଡ଼ୁର ଯେଉଁ ବିଶେଷତ୍ୱ କ'ଣ ରଖିଛନ୍ତି ଆପଣ? ହଁ, ଲଡ଼ୁ ତ ଆମର 71 ଫୁଟ୍ର 71 କେଜିର ଲଡ଼ୁ କରିଛୁ। ଲଡ଼ୁ ତ ଗଣେଶଙ୍କ ହାତରେ ରହିପାରିବନି, ସାମ୍ନାରେ ସେଇଟା ରହିବ ରହିବ। ତ ନିଶ୍ଚିତ ଭାବେ କଥା ହେଉଥିଲେ ୱିନର ଆସୋସିଏସନ୍ର ମେମ୍ବରଙ୍କ ସହିତ। ତ ତାଙ୍କ କହିବା କଥା କି ପୂଜା ଦୀର୍ଘ ବର୍ଷରୁ ସେ ଆରମ୍ଭ କଲେଣି, ପୂର୍ବରୁ ଯେମିତି ଅସୁବିଧା ଥିଲା କିନ୍ତୁ ଏବେ ଆଉ ଅସୁବିଧା ହେଉନି, ଏବେ ନିଶ୍ଚିତ ଭାବେ ସୁରୁଖୁରୁରେ ପୂଜା ହୋଇଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ମଧୁସୂଦନଙ୍କ ସହ ଗୁରୁପଥ, ପ୍ରମୟ, ନ୍ୟୁଜ୍ 7 ଡିଜିଟାଲ।